ନମସ୍କାର, ଆଜି ଆସନ୍ତୁ ବନ୍ଧାକୋବି ଏବଂ ପନିରର ଏହି ସୁନ୍ଦର ରେସିପିଟି ପ୍ରସ୍ତୁତ କରିବା। ଗୋଟେ ବନ୍ଧାକୋବିର ଭିତରର ଅଳିଆ 4ରୁ 5ଟି ପତ୍ରକୁ ଧୋଇ ଧାଇ ପ୍ରଥମେ ଲୁଣ ପାଣିରେ ତାକୁ ବଏଲ୍ କରିନେଇଥିଲି। ବଏଲ୍ କରିବା ପାଇଁ 5ରୁ 6 ମିନିଟ୍ ଚୁଲିରେ ବସେଇଥିଲି। ତାପରେ ବଏଲ୍ ହେଇସାରିଲା ପରେ ପତ୍ର ଗୁଡ଼ିକୁ ପାଣିରୁ ବାହାର କରି ଗୋଟେ ଥାଳିକୁ କାଢ଼ି ନେଇଥିଲି। ତାପରେ ଏହାର ଷ୍ଟଫିଂ ପାଇଁ ମୁଁ କିଛି ପନିର ନେଇଥିଲି ଆଉ 2ରୁ 3 ପାଖୁଡ଼ା ଫୁଲକୋବି ନେଇଥିଲି, ଗୋଟେ ସିଝା ଆଳୁ ନେଇଥିଲି, ଅଦା ନେଇଥିଲି, ଭଲ ରାଗୁଆ ଲଙ୍କା 6-7ଟି ନେଇଥିଲି। ଏଠି ଏସବୁକୁ ମୁଁ ଭଲ ଭାବରେ ଗ୍ରେଟିଂ କରିଦେଇଥିଲି। ଗ୍ରେଟିଂ କରିସାରିଲା ପରେ ମୁଁ ସେଥିରେ ପିଆଜ ରସୁଣକୁ ଚପିଂ କରି ରଖିଥିଲି, ସେଥିରୁ 2ରୁ 3 ଚାମଚ ଦେଇଥିଲି। ଦେଖନ୍ତୁ, ଏଇଠି ଆମର ହେଇଗଲା ଗ୍ରେଟିଂ। ସବୁଗୁଡ଼ାକୁ ଗ୍ରେଟିଂ କରିସାରିଲା ପରେ ପିଆଜ ରସୁଣ ଚପିଂରୁ 2 ଚାମଚ ଦେଇଥିଲି, ଗୋଲମରିଚ ଗୁଣ୍ଡ ଦେଇଥିଲି ଏବଂ ଆବଶ୍ୟକ ପରିମାଣର ଲୁଣ ଦେଇ ଆକୁ ଭଲ ଭାବରେ ଚକଟି ନେଇଥିଲି। ଏବଂ ଯେହେତୁ ମୁଁ ପାଞ୍ଚଟି ପତ୍ର ନେଇଥିଲି, ପାଞ୍ଚଟି ବଡ଼ ବଡ଼ ଗୁଳା କରିଥିଲି। ଯେମିତି ପନିର ଟିକ୍କି ପ୍ରସ୍ତୁତ କରାଯାଏ, ସେଇଭଳି ପାଞ୍ଚଟି ବଡ଼ ବଡ଼ ଗୁଳା କରିଥିଲି। ଏଇଠି ମୋର ଗୁଳା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଏଇ ଗୁଳା ଗୁଡ଼ିକୁ ପ୍ରତ୍ୟେକ ପତ୍ର ଭିତରେ ଦେଇ ଦେଇଥିଲି। ପ୍ରତ୍ୟେକ ପତ୍ର ଭିତରେ ଦେଇ ଭଲ ଭାବରେ ତାକୁ ଫୋଲ୍ଡ କରିନେଇଥିଲି। ପତ୍ର ଗୁଡ଼ିକ ଯେହେତୁ ସିଝି ଯାଇଥିଲା, ତ ସେଗୁଡ଼ା ଫୋଲ୍ଡ କଲେ ଆଉ ସେଗୁଡ଼ା ଖୋଲିବ ନାହିଁ। ଯଦି ଖୋଲିଯିବ, ତାହେଲେ ଗୋଟେ ଟୁଥପିକ୍ ଉପରେ ଲଗେଇ ଦେଲେ ଭଲ ହେବ। ଏଇଭଳି ଭାବରେ ମୁଁ ଗୋଟେ ଗୋଟେ କରି ପାଞ୍ଚଟିକୁ ଫୋଲ୍ଡ କରିନେଇଥିଲି। ଫୋଲ୍ଡ କରିସାରିଲା ପରେ ତାକୁ ଇଡ଼ଲି ଛାଞ୍ଚରେ ଦେଇ ଆଉ ଥରେ ବଏଲ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏଥର 3ରୁ 4 ମିନିଟ୍ ମାତ୍ର ବଏଲ୍ କରିଥିଲି। ଏବଂ ଏହା ବଏଲ୍ଡ ହେଇସାରିଲା ପରେ ଦେଖନ୍ତୁ, କେଡ଼େ ସୁନ୍ଦର ବଏଲ୍ଡ ହେଇଗଲା। ଏ ବଏଲ୍ଡ ହେଇସାରିଲା ପରେ ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇ, ତେଲ ଗରମ ହେଇସାରିଲା ପରେ ସେଥିରେ କିଛି ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଏଇ ଯେଉଁ ଚପିଂ କରା ପିଆଜ ଆଉ ରସୁଣକୁ 2ରୁ 3 ଚାମଚ ଦେଇ, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ଦେଇ ଭଲ ଭାବରେ ଫ୍ରାଏ କରିନେଇଥିଲି। ଏବଂ ଗୋଟେ ବାଉଲରେ ଭଲ ଫ୍ରେଶ୍ ଦହି, ସେଥିରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ଭଲ ଭାବରେ ଗୋଳେଇ ନେଇଥିଲି। ମସଲାଟି ଭାଜି ହେଇସାରିଲା ପରେ ସେଥିରେ ସେଇ ଦହିକୁ ଦେଇ ଦେଇଥିଲି। ଦହି ଫୁଟିବା ଆଗରୁ ମୁଁ ଏଇ ଯେଉଁ ପତ୍ର ବାଲା ଷ୍ଟଫିଂ ଗୁଡ଼ିକ ତା ଦେହରେ ଛାଡ଼ି ଦେଇଥିଲି। ଏଇଭଳି ଭାବରେ ଷ୍ଟଫିଂ ବାଲା କୋବି ପତ୍ରକୁ ଛାଡ଼ି ଦେଇଥିଲି ଆଉ ତାକୁ 4ରୁ 5 ମିନିଟ୍ ଫୁଟିବା ପାଇଁ ମଧ୍ୟ ଛାଡ଼ି ଦେଇଥିଲି। ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟି ଯାଇଥିଲା। ଫୁଟିଗଲା ପରେ ମୁଁ ତା ଉପରେ କିଛି ଭୃସୁଙ୍ଗା ପତ୍ର ରଖିଦେଇଥିଲି, ଭୃସୁଙ୍ଗା ପତ୍ର ଦେଇ ଦେଇଥିଲି। ଭୃସୁଙ୍ଗା ପତ୍ର ଦେଲେ ଏହାର ସ୍ମେଲ୍ ବି ବହୁତ ଭଲ ଆସେ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଏଇଭଳି ଭାବରେ ପ୍ରସ୍ତୁତ ହେଇଯାଇଥିଲା ପନିର ବନ୍ଧାକୋବି ରେସିପି। ଏହାକୁ ଗରମ ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଯେହେତୁ ଛୁଟି ଥିଲା, ଆମେ ଲଞ୍ଚରେ ଏସବୁ ବନେଇଥିଲି ଏବଂ ଭାତ ସହିତ ଏହାକୁ ଖାଇଥିଲି। ତା ଭିତର ପନିରଟିର ସ୍ୱାଦ, ଦର୍ଶକ ବନ୍ଧୁ, ବହୁତ ଟେଷ୍ଟ ହେଇଥିଲା, ବହୁତ ଭଲ ଲାଗୁଥିଲା। ପନିର ଟିକ୍କି ଆଉ ୟା ଦେହରେ ଟିକେ ଟିକେ ଯେଉଁ ଦହିର ଖଟା, ତା ବି ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ରେସିପି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ପରିବାରକୁ ମଧ୍ୟ ଖୁଆନ୍ତୁ। ଭେଜ୍ରେ ଏଇ ଆଇଟମ୍ଟି ବହୁତ ଭଲ ଲାଗିବ। ଯଦି ଆପଣ ନନଭେଜ୍ ଖାଉ ନଥାନ୍ତି, ତାହେଲେ ଭେଜ୍ରେ ଏଇଭଳି ରେସିପି ପ୍ରସ୍ତୁତ କରନ୍ତୁ ଏବଂ ଖୁସିରେ ଏହାକୁ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।